ସମସ୍ତେ ଏଠି ଅଭିନୟ କରୁଛେ ଭଦ୍ରଲୋକ ଦେଶଟିଏ ଗଢିବା ପାଇଁ ଶିକ୍ଷକଙ୍କ ହାତରେ ଥାଇ ଚାବିକାଠି ଦେଶର ଭବିଷ୍ୟତ କୁହାଯାଉଥିବା କୁନି କୁନି ପିଲାମାନଙ୍କୁ ଏମାନେ ନିଜ ହାତରେ ତିଆରି କରିଥାନ୍ତି ଦିନ ଥିଲା ଶିକ୍ଷକମାନେ ଆମ ସମାଜରେ ସବୁଠୁ ଅଧିକ ସମ୍ମାନର ଅଧିକାରୀ ଥିଲେ କିନ୍ତୁ ଏବେ ଏହି ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି ତେବେ ଏହି ପରିପ୍ରେକ୍ଷୀରେ ଆଜି ଆସନ୍ତୁ ଭେଟିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ଜଣାଶୁଣା ଶିକ୍ଷକ ମୁରଳୀଧର ପରିଡ଼ାଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ କି ଆପଣ ଜଣେ ଆଦର୍ଶ ଶିକ୍ଷକ ଏଥିରେ କୌଣସି ସନ୍ଦେହ ନାହିଁ ତ ଆପଣଙ୍କ ମତରେ ଆଦର୍ଶ ଶିକ୍ଷକ ଆମେ କାହାକୁ କହିବା ଜଣେ ଶିକ୍ଷକତା ଶିକ୍ଷକ ଜଣେ ଶିକ୍ଷକ ଯେତେବେଳେ ଶିକ୍ଷକତା କରେ ସେ ବୃତ୍ତିକୁ ମୋ ମତରେ ସିଏ ବ୍ରତ ଭାବରେ ଆଚରି ନେବା ଦରକାର କାରଣ ବୃତ୍ତି ତ ଅନେକ ଅଛି କୌଣସି ଜନ୍ମର ବୋଧେ ପୁଣ୍ୟକର୍ମ ଫଳରେ ସିଏ ଶିକ୍ଷକତା ଭଳି ପବିତ୍ର ବୃତ୍ତିଟି ସେ ପାଇଥାଏ ତେଣୁ ଭଗବାନ ତାକୁ ଯେଉଁଥିପାଇଁ ଜନ୍ମ ଦେଇଛନ୍ତି ଯେ ସମାଜରେ ସିଏ ଗୋଟିଏ ବ୍ୟତିକ୍ରମ ହୋଇକିରି ଠିଆ ହେବ সমাজ তু গ্ৰহণ কৰিব ই ভগৱানৰ সৃষ্টিৰে গোটেই শ্ৰেষ্ঠ সৃষ্টি কাৰণ ইয়ে পিলা মানুহ যে গঢ়ি থাকে গোটেই কঞ্চা মাঠিয়াটা সেই যে ভাৱে গঢ়ে সেইমি গঢ়িহি যায় তাৰ অন্তৰ্নিহিত শক্তি গুণৱতা কোনো বিকাশ কৰিব কাৰণ সমস্তৰ পাঠ ভাল হোৱে নাই তুমি তাৰ ভিতৰত কোন গুণ অঁ সেই অন্তৰ্নিহিত গুণৰ পৰিপ্ৰকাশ কৰই বা এবং তা সবুবে প্রোৎসন দেওয়া সি ভাঙ্গি ভাঙি নপড় সে ভাবনা যে মোর পাঠ ভাল হো না যে মুখে ভালো মানি হয়ে নাহি। না ভিতরে যদি মানিষনি ভাবটা কু শিক্ষক জাগ্রত করাই পার্লা তাহলে সে হি হোচি আদর্শ শিক্ষক শিক্ষার কমি যাই বলে অভিযোগ আসে এ অভিযোগ আপনার মত কন র কে দূর এটা ঠিক ভুল

ଯାହା କଲେ ଆମ ଭବିଷ୍ୟତ ପିଢ଼ିମାନଙ୍କର ଅନ୍ତର୍ଗୁଣବତାର ଶକ୍ତିର ବିକାଶ ହେବ ସିଏ ତାକୁ ହିଁ ବିଭିନ୍ନ ସମୟରେ ଇମ୍ପ୍ଲିମେଣ୍ଟ କରିଥାନ୍ତି ତେଣୁ ଆମେ କହିବା ଯେ ନାଇଁ ପୂର୍ବରୁ ଭଲ ପଢ଼ା ହେଉଥିଲା ଭଲ ଥିଲା ଏବେ ଟିକେ ବଦଳି ଯାଇଛି ସେ କଥା କହିବା ଉଚିତ ନୁହଁ କିନ୍ତୁ ସରକାର ଗୋଟିଏ ଅନୁଶାସନ ଯେଉଁ ଥିଲା ଅନୁଶାସନ ଟିକିଏ କମିଛି ଆମେ କହୁଛୁ ଯେ আমি পিলাকে বাপা মা যেমি ভালো পাওয়া যা শিক্ষক বা গুরুজী গুরুমা মানে আমি মধ্য পিলাটাকু সেমতি ভল পাও কিন্তু তাকে সে যেত স্কলিত হুয়ে তাকু আকট করি গুরুজী গুরুমা যেমি দায়িত্ব অভিভাবক মান দায়িত্ববোধ অেণু কথা হচ্ছে কেবল অভিভাবক মানে কহিবে। এবং গুরুজী গুরুমা মানে তাকু ঠিক বাটকু বাটক আনবা তাগিদ করিবে নাহি। ଏ ସପକ୍ଷରେ ମୁଁ କାହିଁ ଟିକେ ଯାଇପାରୁନାହିଁ ଶିକ୍ଷକମାନେ ଶ୍ରେଣୀ ଗୃହ ଅପେକ୍ଷା ରାଜରାସ୍ତାରେ ଅଧିକ ସମୟ ଦେଖା ଦେଉଛନ୍ତି ଏଇ ଯେଉଁଟା ହେଉଛି ଏଇଟା ଆପଣଙ୍କ ମତ କ'ଣ ରହିବ ମୋ ମତରେ ବର୍ତ୍ତମାନ ସମାଜରେ ଯେମିତି ଅର୍ଥନୈତିକ ସ୍ଥିତି ଯାହା ଅଛି ସେ ତାର ପେଟପାଟଣା ତା'ର ପରିବାରକୁ ଭରଣପୋଷଣ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି ତେଣୁ ସେଇଥିପାଇଁ ଯେତେବେଳେ ତା ପେଟ ପୋଡ଼ୁଛି ପେଟ ଜଳିଯାଉଛି ପେଟର ଓଦାକଣା ଦେଇ ଶୋଇବା ଅପେକ୍ଷା ସେ ଯାଇ ରାଜରାସ୍ତାରେ ଚିତ୍କାର କରୁଛି गोटे शिक्षक अर्थलोभी के दौ नुह शिक्षक जदि अर्थलोभी हुए तोह से वृत्ति को ठीक से भावण क्य प्रथम मुझ कही सेटा तार वृत्ति नुहे व्रत भगवान जो ताको शिक्षक भली गोटे पवित्र वृत्ति जदि सी अर्थपिपा सु जाए सी गोटे जने पवित्र शिक्षक हो एवं ଶିକ୍ଷକତା ଭଳି ପବିତ୍ର ବୃତ୍ତିକୁ ସେ ଆଚରି ନେଇ ସେ କହିବ ନାହିଁ ଯେ ମୁଁ ଜଣେ ଆଦର୍ଶ ଶିକ୍ଷକ ଏବଂ ମୋ ଆଦର୍ଶରେ ଅନ୍ୟ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହୁଅନ୍ତୁ ଅସନ୍ତୋଷ ଶିକ୍ଷକମାନଙ୍କୁ ଆପଣଙ୍କର ବାର୍ତ୍ତାଟା କ'ଣ ରହିବ ଗୋଟିଏ କଥା ହେଉଛି ଆମେ ଯେହେତୁ ଏଭଳି ଗୋଟିଏ ପବିତ୍ର ବୃତ୍ତିକୁ ଆଦରି ନେଇଛେ ଆମ ଭିତରେ ଆତ୍ମଦାହ ଆସୁଛି ଦ୍ୱନ୍ଦ୍ୱ ଆସୁଛି ଯେତେବେଳେ ପେଟ ପୋଡ଼ିଯାଉଛି ଆମ ଭିତରେ ଅସନ୍ତୋଷ ଆସୁଛି ସବୁକୁ ଆମକୁ ଚାପିବାକୁ ପଡ଼ିବ ଯେହେତୁ ଆମେ ଏଇଭଳି ଗୋଟିଏ ପନ୍ଥାକୁ ଆଦରି ନେଇଛୁ ସବୁ ଦୁଃଖ ଦାଉକୁ ହୃଦୟରେ ଚାପି ଆମକୁ ସମାଜକୁ ଅନ୍ୟମାନଙ୍କ ପାଖରେ ସମାଜ ନିକଟରେ ଗୋଟେ ଆଦର୍ଶ ଭାବରେ ଠିଆ ହେବାକୁ ପଡ଼ିବ ଅନ୍ୟ ବୃତ୍ତି ହେଇଥିଲେ କିଛି କହିବାର ନଥିଲା କିନ୍ତୁ ଶିକ୍ଷକ ଏମିତି ଗୋଟେ ପବିତ୍ର ବୃତ୍ତି ଯଦି ସମାଜ ଆଗରେ ଆମେ ଆଦର୍ଶ ହିଁ ନ ଠିଆ ହେଲେ ତାହେଲେ ପରବର୍ତ୍ତୀ ସମୟରେ ସମାଜ ଆମକୁ କ୍ଷମା ଦେବ ନାହିଁ ଏ ଆପଣଙ୍କର ବୃତ୍ତିର ଆରମ୍ଭରୁ ସମ୍ମାନିତ ହେବା ପର୍ଯ୍ୟନ୍ତ ଆପଣଙ୍କ ଯାତ୍ରା ବିଷୟରେ ଆମ ସହ କିଛି ସେୟାର କରନ୍ତୁ ପିଲାଦିନୁ ମୋର ଇଚ୍ଛା ଥିଲା ମୋ ଗୁରୁଜୀ ଗୁରୁମା ମାନେ ମୋତେ ଯେତେବେଳେ ପାଠ ପଢ଼ାଉଥିଲେ ମୋର ମନେ ଅଛି ମୁଁ ବୋଧେ ତୃତୀୟ ଶ୍ରେଣୀରୁ ଛାନ୍ଦ ଚମ୍ପୁ ଗାଇବା ଅଭ୍ୟାସ କରିଥିଲି କାହିଁକି ନା ମୋର ବାପା ଜେଜେବାପା ସେମାନେ ସବୁ ଏଇ ଚମ୍ପୁ ଛାନ୍ଦ ଗାଉଥିଲେ ପରବର୍ତ୍ତୀ ସମୟରେ ମୁଁ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛି ଯେତେବେଳେ ରେଭେନ୍ସା କଲେଜରେ ମୁଁ ପଢ଼ୁଥିଲି ସେହି ସମୟରେ ମୋର ଗ୍ରାଜୁଏସନ୍ ନାଇଣ୍ଟିନ୍ ଏଇଟି ଫୋର୍ ଥିଲା ସେହି ସମୟରେ ମୁଁ ସଙ୍ଗୀତ ମଧ୍ୟ ସାଇଡ଼୍ ବାଇ ସାଇଡ଼୍ ଶିକ୍ଷାଲାଭ କଲି ସଙ୍ଗୀତ ବିଶାରଦ ହିନ୍ଦୁସ୍ଥାନ କ୍ଲାସିକାଲ ଏବଂ ଓଡ଼ିଶୀ ଭୋକାଲରେ ମଧ୍ୟ ଛଅ ବର୍ଷ କରିଛି ଏବଂ ତା' ପରବର୍ତ୍ତୀ ସମୟରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ଗାୟକ ହୋଇଛି ଏବଂ ଅନ୍ୟ ଶିକ୍ଷକମାନଙ୍କଠାରୁ ମୁଁ ଜଣେ ବ୍ୟତିକ୍ରମ ଶିକ୍ଷକ ହୋଇଗଲି ଯେତେବେଳେ ଶିକ୍ଷକତା ବୃତ୍ତିକୁ ଆପଣେଇ ନେଇଛି ଅନ୍ୟମାନଙ୍କଠାରୁ କେମିତି ମୁଁ ଗୋଟିଏ ଅନନ୍ୟ ହେବି মোৰ ভিতৰে সেই বিজা ধীৰে ধীৰে অংকুৰিত হ'ল মোৰ যা মনে পৰে দৈ হাজাৰ এক মচাৰে প্ৰথমে যেতিবা জুনিয়ৰ ৰেড ক্ৰছ সংস্থাৰে যোগদে দন্দনকান হাইকুলে গোটেই কাম্প পঢ়িছিল সেই ক্যৰে মোৰ এট্ৰা অডাৰী ক্ৱাটি কু আমাৰ ডি অ' চাৰ ডৰ শৰৎ কুমাৰ বিশ্বল সেই সময়ত ঠাই সেই ৰেকমডেচন দিছিল যে ই শিক্ষক বোধহ অন্যান্য। কি গুণ তার তা ভিতরে অন মো সঙ্গীত নির্দেশনার সেতবে পিলা মানে দুইটি ড্যান্স ড্রামা কার্যক্রম করে সেই দিন মুখিছি বোধে মুবে পছকু ফেরিন কর্তব্য করেস করেচাল এবং কর্তব্য পরে মানে দশটার চারিটা শিক্ষকতা করেসারা পরে মো জীবন কেবেউশন করি না পিলা মান যে অভাব অসুবিধা হুয়ে সে যেত অসুবিধা অনুভব করতে ঘরক ডাকিদি এবং সেইটা অবহিতনিক ভাবরে কেবেঠার অর্থ কে নেই না জীবন এবং তা পরবর্তী সময় ওড়শার সাথ সংস্কৃতি সমাজসেবা ক্ষেত্রে মুজক ওতপ্রোত ভাব জড়িত করাই দিয়ে। পুণ্য উৎকল গোটি সংস্থা যাহ উপাধ্যক্ষ অ ଏବଂ ଯିଏ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଜଣେ ସରକାରୀ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ମୁଁ ତା'ର ଉପାଧ୍ୟକ୍ଷ ଥାଇ ଓଡ଼ିଶାର ଯେତେ ବାଳାଶ୍ରମ ବୃଦ୍ଧାଶ୍ରମ ଅନାଥଶ୍ରମ କୃଷ୍ଠାଶ୍ରମ ଏବଂ ନିର୍ଯାତିତ ନିଷ୍ପେଷିତ ଲୋକମାନେ ଅଛନ୍ତି ସେମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରାଇବା ପାଇଁ ମୁଁ ନିଜେ ଓତପ୍ରୋତ ଭାବରେ ଜଡ଼ିତ କରାଇଛି ସବୁ ପ୍ରକାରର ସହାୟତା ମଧ୍ୟ ମୁଁ ନିଜେ ଦେଇଛି ସାହିତ୍ୟ ସଂସ୍କୃତିର ଉତ୍ଥାନ ପାଇଁ ଗୀତି ସାହିତ୍ୟର ଉତ୍ଥାନ ପାଇଁ ଯେଉଁଟା ହେଉଛି ଆମର ଐତିହ୍ୟ ଆମର ସଂସ୍କୃତି ଅପସାହିତ୍ୟ ପ୍ରବେଶ ନ କରୁ ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବ ନାହିଁ ୟାକୁ ଆଖ୍ୟା ଆଗରେ ରଖି ଆମେ ମୁକ୍ତକ ନାମକ ଗୋଟିଏ ପତ୍ରିକା ଯାହାର ମୁଁ ପରିଚାଳନା ସମ୍ପାଦକ ଅଛି ତାକୁ ଆମେ ପ୍ରତିବର୍ଷ ଚାରୋଟି ଇସ୍ୟୁ ତାକୁ ବାହାର କରୁଛୁ ଲୋକମାନଙ୍କ ପାଖରେ ଗୀତି ସାହିତ୍ୟ ପହଞ୍ଚାଉଛୁ କାରଣ ଆମର ସେ ଭଞ୍ଜ ସାହିତ୍ୟ କୁହନ୍ତୁ ଗୋଦାବର୍ଷ ସାହିତ୍ୟ କୁହନ୍ତୁ ଯାହା କଥା କୁହନ୍ତୁ ଆପଣ ଯେକୌଣସି ସାହିତ୍ୟ ଆମେ ଆଲୋଚନା କରିବା ପ୍ରଥମେ ଗୀତି ସାହିତ୍ୟ ହିଁ ଥିଲା ଲୋକମାନେ ଗୀତ ଗାଉଥିଲେ ଅଜାଣତରେ ସିଏ କ'ଣ ଗୋଟେ ରାଗ ଗାଇଗଲାଣି କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଗୋଟିଏ ବିଧିବଦ୍ଧ ଭାବରେ ତା'ର ଶିକ୍ଷା ଦିଆଗଲା ତେଣୁ କଥା ହେଉଛି ଆମେ ଆମର ଐତିହ୍ୟ କ'ଣ ଆମ ଓଡ଼ିଆର ସଂସ୍କୃତି କ'ଣ ତାକୁ ଯଦି ବଜାୟ ର ନ ରଖିବା ତାହେଲେ ପରବର୍ତ୍ତୀ ସମୟରେ ଆମ ଭବିଷ୍ୟତ ପିଢ଼ି ଆମମାନଙ୍କୁ କ୍ଷମା ଦେବ ନାହିଁ ତେଣୁ ମୁଁ ସବୁବେଳେ କହେ ଯେ ଆମେ ଏମିତି କିଛି କରିକିରି ଯିବା ନାହିଁ ଯେଉଁଟା ପାଇଁ ଆମକୁ ଅନ୍ୟମାନଙ୍କ ପାଖରେ ସରବ୍ୟ ହେବାକୁ ପଡ଼ିବ ଶିକ୍ଷକତାକୁ ଛାଡ଼ିକିନା ଅଲଗା କିଙ୍କୁ ଦିଗପତି ଆପଣ ଆଗ୍ରହ ରଖନ୍ତି ନାଇଁ ମୁଁ କହିଲି ମୋର ସଙ୍ଗୀତ ପ୍ରତି ଆଗ୍ରହ ଅଛି ସାହିତ୍ୟ ପ୍ରତି ସଂସ୍କୃତି ପ୍ରତି ମୋର ଭକ୍ତି ଭାର୍ଗ ବି ଗୋଟିଏ ସଙ୍କଳନ ଆଉ ଗୋଟିଏ ବିବରଣ ବିଭାବରୀ ଏବେ ଗୋଟିଏ ବିଜ୍ଞାନ ଭିତ୍ତିକ କବିତା ଲେଖିଛି ମୁଁ ଚୋପା କଥା କୈବଲ୍ୟ ବନ୍ଧୁ ନାଟକ ବର୍ତ୍ତମାନ ମୋର ଛପା ଚାଲିଛି ମୁଁ ସବୁ କ୍ଷେତ୍ରରେ ନିଜକୁ ନିୟୋଜିତ କରିଥାଏ କିନ୍ତୁ ଗୋଟିଏ କଥା ହେଉଛି ମୁଁ ପିଲାମାନଙ୍କ ଅନ୍ତର୍ନିହିତ ଗୁଣବତ୍ତାର ବିକାଶ ପାଇଁ ଯେତେ ପରିମାଣର ପରାଜାଏ ମୁଁ ସବୁବେଳେ ଅହରହ ଚେଷ୍ଟା କରିଥାଏ ମୁଁ ପ୍ରଥମରୁ କହି ରଖିଥିଲି ଯେ ସମସ୍ତଙ୍କର ପାଠ ଭଲ ହୁଏନି ତେଣୁ ତା' ଭିତରେ ଯାହା ଅନ୍ତର୍ନିହିତ ଗୁଣ ଅଛି ସେ ଯାହାକୁ ପାଥେୟ କରି ତା ଜୀବନରେ ସେ ଜଣେ ଭଲ ମଣିଷ ହେଇପାରିବ ସେଇଥିପାଇଁ ମୁଁ ସବୁବେଳେ ଅହରହ ଚେଷ୍ଟା କରିଥାଏ ଯେତେବେଳେ ସମ୍ମାନିତ ହେଲେ ଯେଉଁ ସମୟ ସମ୍ମାନିତ ହେଲେ ସେ ସମୟର ଅଭୁଲା ଅନୁଭୂତି ବିଷୟରେ ଆମେ କିଛି କିଛି କୁହନ୍ତୁ ସମ୍ମାନିତ ହେବା ପାଇଁ ତ ସମସ୍ତଙ୍କର আশা থাকে মোর বি ভাবুলে বোধে মু কর্ম করে চালি মতো দিনে না দিনে স্বীকৃতি মিলিব কেউ দিন মিলিব সেমি কিছু আশা রখি নি তেমন যেতবে হঠাৎ তে তার আমার এইটা গভর্নমেন্ট ডিক্লে কলা যে ন্যাশনাল আওয়ার্ডপা আপ্লাপ মানে পনেরো তারিখ লাস্ট ডেট তে তারিখ মানে মঝি মাত্র গোটে দিন তাভিতরে আমি সমস্তে লিপড়িছ মো স্ত্রী মো পিলা ছুঁয়া ঝিও পুব সমস্তে আমি লিপড়ি এই যে পচাশ পেজ থেসিস। এবং বিক্ষিপ্ত ভাবে পড়েছিল মর সব বিভিন্ন সার্টিফিকেট তা সব যোগাড় করি একে করা এড়ে সহজ কথা নুহ তেমু সে অনুভূতি কেবে ভাবু বোধে জীবন ভুলিবার নুহে এবং বহু কষ্ট সহি শেষ পর্যন্ত আমি গভর্নমেন্ট অফ ইন্ডিয়া ঠুঁড় আমি কম্যুনিকেট হয়ে পিনু মানে পাঁচ তারিখে হব আমার সেলিব্রেসন গুরুদিবস অধাধ্য আমি কনফর্ম হয়ে পি নাহ এবং একতারিখ দিন দেখা বেড়ে ওয়েবসাইট্রে মো না অ্যাশনাল আওয়ার্ডপ্রাই সেক্ট হয়েছি বলে তেমন সেতবে দিল্লি পৌঁছিলা পরে বি মতো ডাউট লাগুলে কেউ জায়গায় যাইকি পচবি তেমন সেটি টিকি কম্যুনিকেসন গ্যাপ হয়েছিল পরবর্তী সময়ের মু অফিস সহিত ওড়শা সহিত যোগাযোগ করি জাঁপার্লি যে এ রয়াল প্লাজার হোছি বলে কিন্তু মনে গোটে সবুড়ে আশঙ্কা থাকে আরে মো এই না অনেক সেটি গলাপরে সেব তো কারণ এমতিবি কারণ মুতবে কনফর্ম হয়ে নিবল ওয়েবসাইট্রে দেখি মো পাখে চিঠি না তেমন এপটে আমার ডিও সার এপটে হাস হডমিশসেসু ফোন করি কিন্তু ম্যাডাম মতো রিলিভ অর্ডর পঠাতে तणुसे म जो स्कान गरी पठाइन्छ मो मोबल काढिचि इ म रिलिभ अर्डर तापर जाइक माने शेष मुहुर्त पर्य मो भितर गए के गए अहेतुक म भय सञ्चार हौ जतिबेला पहुँचक रेजिस्ट्रेसन होइला तापर निजको टिक हृद्बोध लाग्ला महामहिम उपराष्ट्रपति শ্ৰীযুক্ত এম ভেংকায়া নাইডু সি যেতিয়া আমাক সম্বৰ্ধিত কলে বহুত আনন্দৰ কথা সেই সময়ৰ সেই অনুভূতি কেবি ভুৰি পাৰ নহতি ভাৱে আপোনাৰ সন্মানিত হ'লে কেৱল আপোনাৰ খুচিৰ কথা তা নহয় আমাৰ ভাষা বহুত খুচিৰ কথা ত শ্ৰেয় কাহ শ্ৰেয় প্ৰথমে মু যেহেতু জে খি ভাষা কোনো ভাল পায় সংস্কৃতিক ভাল পায়ু ओडार बड ठाकुर जगतरनाथ जगन्नाथम प्रथमे श्रय देवी आउँदै मोर पश्चादले रहि घर सबै कम तुलैबार मो सहर्मिणी सुब्रत साहु सि सबुबले अहरह चेष्टा थाए कारण म घर कथा प्रायः बुझिपारे नै विभिन्न संस्था सहित जे म निजको जडित गरे साहित्य सङ्गीत संस्कृति सहित निजको जडित गरे थाए तेणु म समय दिपारे नै पैसा ବହୁ ସମୟରେ କମ୍ ସମୟ ଦିଏ କାରଣ କେତେବେଳେ ନୂଆ ଗୀତର ସ୍ୱର କରିବି ନୂଆ କମ୍ପୋଜ୍ କରିବି ପିଲାମାନଙ୍କୁ କେମିତି ଭଲ ତରିକାରେ ଗୋଟେ ପଢ଼େଇବି ଆଉ ମୁଁ ଯେଉଁ ଯେହେତୁ ମାଷ୍ଟର ଟ୍ରେନର ଅଛି ଓଡ଼ିଆ ବିଭାଗର ତେଣୁ ସବୁବେଳେ ମୁଁ ଗୁରୁଜୀ ଗୁରୁମା ମାନଙ୍କୁ କୁହେ ଯେ ଆମେ ଯାହା ତଥ୍ୟ ଦେବା ସେଇଟା ଶତ ପ୍ରତିଶତ ଭାବରେ ଠିକ୍ ହେଇଥିବା ଦରକାର ପରବର୍ତ୍ତୀ ସମୟରେ ପିଲା ନ କହୁ ଯେ ମୋ ଗୁରୁଜୀ ଗୁରୁମା ଯାହା କହିଥିଲେ ସେଇଟା ଭୁଲ କହିଥିଲେ ବୋଲି ଆଜି ଯଦି ଆମେ ଗୁରୁଜୀ ଗୁରୁମା ପାଞ୍ଚ ଗୁଣନ ଦୁଇ ସମାନ ତାକୁ ନ କହିଦେବା ସିଏ ତା ବାପା ମା' ଯଦି ତାକୁ କୁହନ୍ତି ନା ତୋ ଗୁରୁ ଭୁଲ କହିଛନ୍ତି ତ ଗୁରୁମା ଭୁଲ କହିଛନ୍ତି ସେଇଟା ପାଞ୍ଚ ଗୁଣନ ଦୁଇ ସମାନ ଦଶ ସିଏ ସହଜରେ ଗ୍ରହଣ କରିପାରେନି ତେଣୁ ଗୁରୁଜୀ ଗୁରୁମା ପ୍ରଥମେ ହେଉଛନ୍ତି ମାର୍ଗଦର୍ଶକ ତାକୁ ସେ ସଠିକ୍ ରାସ୍ତା ଦେଖାଇବେ ତେଣୁ ତା ପୂର୍ବରୁ ଜଣେ ଗୁରୁ ବା ଗୁରୁମା ସିଏ ତା'ର ଏତିକି ଜ୍ଞାନ ଆହରଣ କରିବ ଶିକ୍ଷାଦାନ ପୂର୍ବରୁ ଯେମିତି ସେ ଜ୍ଞାନକୁ ସେ ସଠିକ ଜ୍ଞାନ ଆହରଣ କରିକିରି ବିତରଣ କରିବ जहाँ नै तासि वितरण गरिब नाहि बहु शिक्षक मे आमेला पद्य विभाग र पढा जाए आमर अष्टम नवम दसमे जोर्स सबै पढाइ लेखाहे मनकर राग चोखी बृत्ते राग आशावर वृत्ते लोक शिक्षक मेन जाने आवृत्तिर शैली बि जाना तेणु म जे मास्टर ट्रेनर अहिले विशेष साधन कर्मी अहिले समान शिक्षा दिए नै तरिक पढेवा एमि कले कारण एटा छन्दपतन यहाँ हिँ ह ন কে এটা ভুল তেমন আমি কে পড়ব পিলা অনুভব করু যে না এইটা হচ্ছে ঠিক এবং পাঁচ গুণন দুইশো মান দশ এ মনোবৃত্তি যদি তার পরবর্তী সময়ের সঞ্চার হল সে নিশ্চিত ভাবে কে না মু এই যে গুরুঙ্ শিক্ষা লাভ করছি সেটা মোটর সঠিক শিক্ষা লা নচেত সে গুরুজী গুরুমা কেবে গাড়ি দেবনি কিন্তু তা ভিতরে গোটে বিদ্রোহ সৃষ্টি হব যে এ গুরুজী মতো যা পড়াই সেটা ভুল পড়াইলে বলে তে এই গুৰুজী গুৰু মা মানে নকৰন্তু বুলি মই নিশ্চিত ভাৱে এইটো ঠাই কয়ি ব্যক্তিগত জীৱন বিষয়ে জানিব জন্ম কে মোৰ জন্ম এই খোৰ্ধা জিলা উত্তৰ ভূৱনেশ্বৰ নিৰ্বাচন মণ্ডলী কিন্তু কটক ভুবেশৰ মাজেৰে থকা গোটেই একদম অখ্যাত পল্লী কণ্টুনিয়া গাঁ না নন্দনকানন প্ৰায় ছাত কিলোমিটৰ দূৰ গোটেই সাধাৰণ কৃষক পাৰিবাৰ মোৰ জন্ম এমি ঘৰে এমি কেতিষ্ঠিত ব্যক্তিৎ নাতি যিয়ে কি শিক্ষা প্ৰতী মানে মতে উৎসাহিত কৰোঁ বাপা বোধে পাঠৰ মহ বুজিছিল আম গাঁৱৰ মই প্ৰথম তি মেট্ৰুকুলেট প্ৰথম গ্ৰাজুট প্ৰথম মষ্টৰ ডিগ্ৰী হাসল কৰি বি ইং প্ৰথমে ৰাজ্য পুৰস্কাৰ পাই প্ৰথম জাতীয় পুৰস্কাৰ পাইছে তুণু গোটেই ଅଖ୍ୟାତ ପଲ୍ଲୀରୁ ସମସ୍ତେ ଆମ ଅଞ୍ଚଳରେ ସମସ୍ତେ କହନ୍ତି ଯେ ଇଏ ବୋଧେ ଗୋଟେ ପଙ୍କରୁ ଗୋଟେ ପଦ୍ମ ସୃଷ୍ଟି ହୋଇଛି ମୁଁ ତ ସେଇଟା କହିବାଟା ଠିକ୍ ହେବ ନାହିଁ କିନ୍ତୁ ଅଞ୍ଚଳବାସୀ ସେମାନେ ବହୁ ବହୁ ଆନନ୍ଦ ଅନୁଭବ କରିଛନ୍ତି ମୁଁ ଯେତେବେଳେ ଏଇ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲି ଅନେକ ଫୋନ୍ ମୋ ପାଖକୁ ଆସିଛି ଆମ ଗାଁ ଅଞ୍ଚଳରୁ ସମସ୍ତେ କହିଛନ୍ତି ଯେ ଆମ ଆମ ଗର୍ବରେ ଆମ ଛାତି ଫାଟି ଉଠୁଛି କାରଣ ଯେଉଁଠି ଯେହେତୁ ଆମ ଗାଁଟା ପୁରା ଏକଦମ୍ ଗୋଟେ निपुटम मफसल कहिलेबि अत्युक्ति हे नै यते शिक्षा र प्रचार प्रसार आम गाँ र आज पर्न्त लोक म भु बोधे सतुरी र असी भाग लोक पाठ पढाँ काहीँक पढाँ न कटक को भुवनेसर मझिरे गाँटा रोक म दुई पैसा रोजगार गरेको बाटो ତେଣୁ ପାଠ ପ୍ରତି ଗୁରୁତ୍ୱ ନ ଦେଇକରି କେମିତି ଦୁଇ ପଇସା ଆଜକୁ ରୋଜଗାର କରିବୁ କଟକ ଭୁବନେଶ୍ୱର ଦୁଇଟିକୁ ସେ ସାଙ୍ଗେ ସାଙ୍ଗେ ପଳେଇ ଯାଆନ୍ତି କିଛି ପଇସା ରୋଜଗାର କରିକି ଆଣିକିରି ଘରକୁ ପଳେଇ ଆସନ୍ତି ସେ ଏବଂ ସେଇଥିରେ ସେ ଆନନ୍ଦ ଅନୁଭବ କରନ୍ତି କିନ୍ତୁ ମୁଁ ମୋ ଜୀବନ ସାରା ସେମିତି ମାନେ ସଂଘର୍ଷ କରିଛି ए संघर्ष जीवन रे जो मिठा फल पाँच सि मुभी आम अञ्चलवासी अनुभव गरुन अशेष अशेष धन्यवाद सर आम गहले त सबै उपस्थित लेर्शक बन्धु एले जाशु शिक्षक मुरलधर पडिरा राष्ट्रपति सम्मानित होलाप जीवन र अनेक अनुभूति आम साथै सेयर गर्दै